ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟର ଆମେ 10 ପଦ ପାଠ, 10 ପଦ ପାଠ କରିବା। କିଏ ଜଣେ ପଢ଼ନ୍ତୁ। ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ପ୍ରିୟମାନେ, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ଏଇ ଚୋର ଯଦି ଆମେ ଆତ୍ମିକ ଭାବରେ ଚିନ୍ତା କରିବା ପାଇଁ ଯିବା, ଏ ହେଉଛି କିଏ? ଶୟତାନ। ଶୟତାନ ଆମମାନଙ୍କୁ ଆତ୍ମିକ ଜୀବନକୁ, ଆମମାନଙ୍କର ପ୍ରାର୍ଥନା ଜୀବନକୁ, ଆମମାନଙ୍କର ବାକ୍ୟ ପଢ଼ା ଜୀବନକୁ, ଅନେକ ସ୍ପିରିଚୁଆଲ ବିଷୟ ଏଭଳି ଅଛି ଆମମାନଙ୍କ ଠାରେ, ତାହା ଚୋରି କରିବା ପାଇଁ, ଆମମାନଙ୍କୁ ବଧ ଆଉ ବିନାଶ ରାସ୍ତାକୁ ନେଇଯିବା ପାଇଁ ସେ ଆସିଥାଏ। କିନ୍ତୁ ପ୍ରଭୁ ଯୀଶୁ ଯେପରି ଆମମାନେ ଜୀବନ ପାଉ ଆଉ ପ୍ରଚୁର ଜୀବନ ପାଉ, ପ୍ରଭୁ ଯୀଶୁ ନିଜେ ସାକ୍ଷ୍ୟ ଦେଇ କୁହନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବ ଏଇ ଦିନମାନଙ୍କରେ ପ୍ରଭୁଙ୍କର ଆଗମନର ବିଷୟବସ୍ତୁ କ'ଣ, ପ୍ରଭୁ କ'ଣ ପାଇଁ ଶିଶୁ ରୂପରେ ଏଇ ଜଗତ ମଧ୍ୟକୁ ଆସିଥିଲେ, ଅନେକ ନିଗୂଢ଼ ରହସ୍ୟ ଭିତରେ ଆଜି ଆମେ ଗୋଟିଏ ବିଷୟ ଚିନ୍ତା କରିବା ପାଇଁ ଯିବା ଏହି ପରିବାର ମାଧ୍ୟମରେ ଯେ ସେ ଆମମାନଙ୍କୁ ଜୀବନ ଦେବା ପାଇଁ ଆସିଥିଲେ ଆଉ ପ୍ରଚୁର ଜୀବନ ଦେବା ପାଇଁ ଆସିଥିଲେ। ଏଇ ପ୍ରଚୁର ଜୀବନ କି ଜୀବନ? ଅନନ୍ତ ଜୀବନ। ହାଲେଲୁୟା! ଅନନ୍ତ ଜୀବନ ପ୍ରଭୁ ଆମମାନଙ୍କୁ ଦେବା ପାଇଁ ଆସିଥିଲେ। କିନ୍ତୁ ଆମେ ଦେଖୁଛୁ ଯେ ଲୋକମାନେ ଏଇ ବର୍ତ୍ତମାନ ଜୀବନରେ ଅନେକ ଲୋକମାନେ ଖୁସି ଆଉ ସନ୍ତୁଷ୍ଟ ଥାନ୍ତି। ଅନେକ ଲୋକମାନେ, ପ୍ରିୟମାନେ, ମୁମ୍ବାଇରେ ଯେତେବେଳେ ବୋମା ବିସ୍ଫୋରଣ ହେଲା, ବୋମା ବିସ୍ଫୋରଣ ଅନେକ ଲୋକମାନେ ଯେତେବେଳେ କଲବଲ ହେଇକରି ଧ୍ୱଂସ ହେଇକରି ମୃତ୍ୟୁବରଣ କରୁଛନ୍ତି, ତା ମଧ୍ୟରେ ଗୋଟେ ଲୋକ ଅକସ୍ମାତ ସେ ବଞ୍ଚିଗଲା। ଆଉ ପାଖରେ ଯେଉଁ ବମ୍କୁ ଦେଖିକି ସେ ଯେତେବେଳେ ହଠାତ୍ ସେ ଧୂଆଁ ଭିତରୁ ସେ ନିଜକୁ ଦେଖିବାକୁ ପାରିଲା, ସେ ନିଜେ ବିଶ୍ୱାସ କରିପାରୁନାହିଁ ସେ ବଞ୍ଚିଛି ବୋଲି। ମୁଁ ମୁଁ ବଞ୍ଚିଛି। ସେ କ'ଣ କହୁଛି? ତା ନିଜର ଦେହକୁ ଦେଖିକରି କ'ଣ କହୁଛି? ମୁଁ ଜୀବନରେ ଅଛି। ତାକୁ ବିଶ୍ୱାସ ଲାଗୁନାହିଁ। କେବଳ ଏତିକି ନୁହେଁ, ଆମେ ଦେଖିଛୁ ଯେ ଏଇ ଅଳ୍ପ ସମୟ ମଧ୍ୟରେ ଯେଉଁ ବାଲେଶ୍ୱର ନିକଟବର୍ତ୍ତୀ ବାହାନାଗାର ଯେଉଁ ଘଟଣା ଘଟିଲା, ଟ୍ରେନ୍ ଆକ୍ସିଡେଣ୍ଟ, ଭୟଙ୍କର ରେଳ ଦୁର୍ଘଟଣା, ଆମେ ନିଜ ଚକ୍ଷୁରେ ନ ଦେଖିଲେ ମଧ୍ୟ ନ୍ୟୁଜ୍ରେ ଆମେ ଦେଖିଛୁ କେମିତି ସେ ଟ୍ରେନ୍ ଗୁଡ଼ିକ ନିଜ ମାନେ ଟ୍ରେନ୍ ଉପରେ ଟ୍ରେନ୍ ଲଦାଲୁଦି ହେଇକରି ଅସଂଖ୍ୟ ଅଗଣିତ ଲୋକମାନେ ମୃତ୍ୟୁବରଣ କଲେ। କିନ୍ତୁ ତା ଭିଡ଼ ଭିତରେ ମଧ୍ୟ ଜଣେ ଡ୍ରାଇଭର ସେଇ ସମୟରେ ସେ ତାକୁ ଶୋଷ ଲାଗିଲା, ସେ ପାଣି ଭର୍ତ୍ତି କରିବା ପାଇଁ ପ୍ଲାଟଫର୍ମ ଆଡ଼େ ଯାଇଥିଲା। କିନ୍ତୁ ଯେତେବେଳେ ସେ ପାଣି ଭର୍ତ୍ତି କରି ବୋତଲରେ ସେ ଆସୁଛି ଆଉ ଯେ ଭୟଙ୍କର ଦୃଶ୍ୟକୁ ସେ ଦେଖିଲା, ସେ କ'ଣ କରୁଛି? ସେ ଦୃଶ୍ୟକୁ ଦେଖୁଛି ଆଉ ନିଜକୁ ଦେଖୁଛି, ମୁଁ ଜୀବନରେ ଅଛି। ପ୍ରିୟମାନେ, ଅନେକ ସମୟରେ ଏଇ ଜୀବନକୁ ନେଇକି, ଏଇ ଜୀବନ କାଳ ଯାହାକି କ୍ଷଣ କାଳ, ଅସ୍ଥାୟୀ ଜୀବନକୁ ନେଇ ଆଜି ଅନେକ ଲୋକମାନେ ଏଇ ଜଗତ ମଧ୍ୟରେ ସନ୍ତୁଷ୍ଟ। କ୍ଷଣକ ଦୃଶ୍ୟ ହୋଇ ଅଦୃଶ୍ୟ ହେବା ବାଷ୍ପ ସଦୃଶ ଆମମାନଙ୍କର ଜୀବନ, ପାଣି ଫୋଟକା ପରି ଜୀବନ। ଏଇ ଜୀବନକୁ ଅନେକ ବିଷୟ ସହିତ ତୁଳନା କରାଯାଇଛି। ଏଇ ଅସ୍ଥାୟୀ ଜୀବନରେ ଆଜି ଅନେକ ଲୋକମାନେ ସନ୍ତୁଷ୍ଟ ଥାନ୍ତି। କିନ୍ତୁ ପ୍ରଭୁ ଯୀଶୁ ଆପଣମାନଙ୍କୁ ଆଉ ମୋତେ, ଆମ ସମସ୍ତଙ୍କୁ କୋଉ ଜୀବନ ଦେବା ପାଇଁ ଆସିଲେ? ଅନନ୍ତ ଜୀବନ ଦେବା ପାଇଁ ଆସିଲେ। ଇଟର୍ନାଲ ଲାଇଫ, ଅନନ୍ତ ଜୀବନ ଦେବା ପାଇଁ ଆସିଲେ, ଯୋଉ ଜୀବନ କେବେ ସରେ ନାହିଁ, ଯୋଉ ଜୀବନ କେବେ ଅନ୍ତ ନାହିଁ, ଯୋଉ ଜୀବନ କେବେ ଶେଷ ହୁଏ ନାହିଁ। ଅନେକ ଲୋକମାନେ ଅଛନ୍ତି, ଯେମିତିକି ଆୟୁବ ପୁସ୍ତକ 10 ଅଧ୍ୟାୟ 1 ପଦରେ ଲେଖା ଅଛି, ମୋର ପ୍ରାଣ ଏ ଜୀବନ ପାଇଁ କ'ଣ କରୁଛି, କେମିତି ଗୋଟେ ଅନୁଭବ ସେଠି ଲେଖା ଅଛି, ଟିକେ ପଢ଼ନ୍ତୁ। ମୋ ପ୍ରାଣ ମୋ ଜୀବନ ବିଷୟରେ ମୋ ପ୍ରାଣ ମୋ ଜୀବନ ବିଷୟରେ କ୍ଳାନ୍ତ ହେଉଅଛି। କ୍ଳାନ୍ତ ହେଉଅଛି। ବାସ୍ ସେତିକି। ମୋର ପ୍ରାଣ ଏଇ ଜୀବନ, ଯୋଉ ଜୀବନ ମୁଁ ପାଇଛି, ଏଇ ଜୀବନରେ କ'ଣ ହେଇଗଲାଣି? କ୍ଳାନ୍ତ ହେଇଗଲାଣି। ଆଜି ଅନେକ ଲୋକମାନେ ଏହା କହିବାର ଆମେ ଶୁଣିଛୁ ଯେ ଏମିତି ଗୋଟେ ପରିସ୍ଥିତି ଆସିବ, ଏମିତି ଗୋଟେ ବିଷୟ ଆସିବ, ଏମିତି ଗୋଟେ ସମସ୍ୟା ଆସିବ, ଏମିତି ଗୋଟେ ଦୁଃଖ ଆସିବ, ଲୋକ ବାଧ୍ୟ ହେଇ କହିବ ଯେ ମୁଁ ଏ ଜୀବନରେ ବଞ୍ଚିକି କିଛି ଲାଭ ନାହିଁ, ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନାହିଁ। ଅନେକ ଲୋକମାନେ କହିବା ଆମେ ଶୁଣିଛୁ। କିନ୍ତୁ ପ୍ରଭୁ ଯେଉଁ ଅନନ୍ତ ଜୀବନ ଦେବା ପାଇଁ ଯାଉଛନ୍ତି, ସେଇ ଅନନ୍ତ ଜୀବନରେ କୌଣସି ଲୋକ କହିପାରିବ ନାହିଁ ଯେ ମୁଁ ଏଭଳି ଜୀବନ ମୋତେ ଦରକାର ନାହିଁ ବୋଲି। ହାଲେଲୁୟା। ଜଣେ ବ୍ୟକ୍ତି ଥିଲେ, ଆମେ ସମସ୍ତେ ପ୍ରତିଦିନ ଶୁଣି ଆସିଛୁ। ଜଣେ ବ୍ୟକ୍ତି, ଯାହାକି ଲୂକ ଲିଖିତ ସୁସମାଚାର 18ର 21ରୁ ଆରମ୍ଭ ହେଉଛି। ସେ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯାଉଛନ୍ତି ଆଉ କହୁଛନ୍ତି ଯେ ହେ ସଦ୍ଗୁରୁ, ହେ ପ୍ରଭୁ, ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? ତାକୁ ଅନନ୍ତ ଜୀବନ ପାଇବା ପାଇଁ ଆଶା ଅଛି, ଆକାଂକ୍ଷା ଅଛି, ତାର ଇଚ୍ଛା ଅଛି। ସଠିକ ଲୋକ ପାଖକୁ ଯାଇଛି ଆଉ ସେ ପ୍ରଭୁଙ୍କୁ ସମ୍ବୋଧନ କରି କହୁଛି, ହେ ସଦ୍ଗୁରୁ, ଅନନ୍ତ ଜୀବନ ପାଇବା ପାଇଁ, ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ମୁଁ କ'ଣ କରିବି? ଆଉ ପ୍ରଭୁ କ'ଣ କହିଲେ? ତମେ ତ ବ୍ୟବସ୍ଥା, ତୁମେ ସମସ୍ତ ଆଜ୍ଞା ଜାଣିଛ। ବାପା ମାଆଙ୍କୁ ଆଦର କର, ବ୍ୟଭିଚାର କର ନାହିଁ, ପାପ କର ନାହିଁ, ଏଇଟା କର ନାହିଁ, ସେଇଟା କର ନାହିଁ, ସବୁ ବାଇବେଲରେ ଲେଖା ହେଇଛି। ବାପାରେ, ତୁ ତ ସବୁ ଜାଣିଛୁ, ମୁଁ ଆଉ କ'ଣ କହିବି? ସେ କ'ଣ କହୁଛନ୍ତି 21 ପଦରେ, 18ର 21ରେ? ସେ କହିଲେ, ସେ କହିଲେ, ଏ ସମସ୍ତ ମୁଁ ଯୌବନ କାଳରୁ ପାଳନ କରି ଆସି ଏଇ ସମସ୍ତ ମୋର ଯୌବନ କାଳରୁ, ମୋର ଧଙ୍ଗରା ଅବସ୍ଥାରୁ ମୁଁ ପାଳନ କରିଛି ପ୍ରଭୁ। ପ୍ରଭୁ ଶୁଣିକି ଖୁସି ହେଇଥିବେ ନା ଦୁଃଖ ହେଇଥିବେ? ଯୀଶୁ ଖୁସି ଏହା ହେଇଥିବେ। ଶୁଣି ଯୀଶୁ ଏହା ଶୁଣି ତାହାଙ୍କୁ କହିଲେ, ତାହାଙ୍କୁ କହିଲେ, ତୁମ୍ଭର ଆଉ ଗୋଟିଏ ବିଷୟ ଊଣା ଅଛି। ବାପାରେ, ତୁ ଯୌବନ କାଳରୁ ପାଳନ କରିଛୁ, ଭଲ କଥା, କିନ୍ତୁ ଗୋଟେ ବିଷୟ ତୋ ପାଖରେ ଊଣା ଅଛି। ଗୋଟେ ବିଷୟ ତୋ ପାଖରେ ଊଣା ଅଛି। ତୁମେ ଆପଣାର ସର୍ବସ୍ୱ ବିକ୍ରୟ କର। ହଁ, ସେ ବିଷୟ କ'ଣ? ପ୍ରଭୁ ତାକୁ ପୁରା ଡିଟେଲ୍ସ କହୁଛନ୍ତି। ତୁମର ସର୍ବସ୍ୱ ବିକ୍ରୟ କରି ବିକ୍ରୟ କରିଦେଇ ଦରିଦ୍ରମାନଙ୍କୁ ଦରିଦ୍ର ମାନଙ୍କୁ ବିତରଣ କର। ବିତରଣ କର, ଅର୍ଥାତ୍ ବିକ୍ରି କରିଦିଅ। ଆଉ ତୁମେ ସ୍ୱର୍ଗରେ ଧନ ପାଇବ। ଆଉ କ'ଣ କରିବ? ତୁମେ ସ୍ୱର୍ଗରେ ଧନ ପାଇବ। ବଢିଆ କଥା ପ୍ରଭୁ ଯୀଶୁ କହିଲେ। କ'ଣ କହିଲେ? ଯେ ତୁମର ଯାହା ଅଛି ସେ ସବୁ ତୁମେ କ'ଣ କରିଦିଅ? ବିକ୍ରି କରିଦିଅ। ମୋର ବାଇକ୍ ଯଦି ମୁଁ 50,000 ଟଙ୍କାରେ କିଣିଛି, ମୁଁ ଯଦି ବିକିବି, 50,000 ବିକ୍ରି କରିପାରିବି କି ମଙ୍ଗରାଜ ଆଜ୍ଞା? କିଏ ବି ନେବେ ନାଇଁ। ଆଜ୍ଞା, 50,000 ନିଅ, ବିଲକୁଲ ଅସମ୍ଭବ, ସ୍ୱପ୍ନରେ ବି ଭାବିବ ନାହିଁ। 40 କହିଲେ ବି ଲୋକମାନେ କହୁଛନ୍ତି ଅଧିକ ହେଇଯିବ ଆଜ୍ଞା, 10 ଆଉ ଟିକେ କମାଅ, 30 ଆଉ ଟିକେ କମିଲେ ଭଲ ଥିବ। ତେଣୁ ପ୍ରଭୁ କହୁଛନ୍ତି, ତୋ ପାଖରେ ଯାହା ଅଛି ତାକୁ ତୁ ବିକ୍ରି କରିଦେ। ପ୍ରଥମ ଘାଟା ଏହା ଯେ କ'ଣ କରିବ? ତା ପାଖରେ ଯାହା ବି ଅଛି, ସର୍ବସ୍ୱ। ପ୍ରିୟମାନେ, ଧନୀ ବ୍ୟକ୍ତି ସେ ଥିଲା। ମୁଁ ପ୍ରାକ୍ଟିକାଲି ଭାବେ କହୁଛି ଯେ ପ୍ରଭୁ ଏହା କହିବା ପାଇଁ ଚାହୁଁଛନ୍ତି, ବାପାରେ, ତୋର ସର୍ବସ୍ୱ ତୋତେ ବିକ୍ରି କରିବାକୁ ପଡ଼ିବ। ଯାହା ଆମେ ଜିନିଷପତ୍ର ବିକ୍ରି କରୁ, ତାହା ଅଧା ରେଟ୍ରେ ବିକ୍ରି କରିବାକୁ ପଡ଼ିଥାଏ। ପ୍ରିୟମାନେ, ଏହା ତ ପ୍ରଥମ ଘାଟା। ସେ ଜଣେ ଧନୀ ବ୍ୟକ୍ତି ଥିଲେ। ପ୍ରଭୁ ଏହା କହିବା ପାଇଁ ଚାହାନ୍ତି ଯେ ତୁ ଯଦି ହାତରେ ସୁନା ମୁଦି ପିନ୍ଧିଛୁ, ତାକୁ ବି ତୁ ପୁରା ଶୂନ୍ୟ ଅବସ୍ଥା ହେବାକୁ ପଡ଼ିବ, ତାକୁ ବିକିବାକୁ ପଡ଼ିବ। ପ୍ରଥମ ଘାଟା ହେଉଛି ତାକୁ ଅଧା ରେଟ୍ରେ ତୁ ବିକ୍ରି କରିବୁ ଆଉ ଯାହା ବିକ୍ରି କରିବୁ, ଯାହା ତୁ ପାଇବୁ, ତାହା ସବୁ ଦରିଦ୍ରମାନଙ୍କୁ ଦାନ କରିବୁ। ତାପରେ ସ୍ୱର୍ଗରେ ଧନ ପାଇବ। ସ୍ୱର୍ଗରେ ଧନ ପାଇବ। ପୁଣି ଆସି ମୋହର ଅନୁଗମନ ମୋର ଅନୁଗମନ କର। ପ୍ରଥମ ଘାଟା ତ ହାଫ ରେଟ୍ରେ ବିକ୍ରି କଲା, ତାପରେ ଦରିଦ୍ର ମାନଙ୍କୁ ଦାନ କରିବ, ତାପରେ ମୋ ପଛରେ ଆସେ, ତାପରେ ତୁ ସ୍ୱର୍ଗରେ। ଯୀଶୁ ବଢିଆ କଥା କହିଦେଲେ। ମୁଁ ଖାଲି ହାତେ ସୁଖେ ସୁଖେ ତାଙ୍କର ପଛେ ଯିବି ଯେ ସ୍ୱର୍ଗରେ ଧନ ପାଇବି। ପ୍ରିୟମାନେ, ଅନେକ ଲୋକମାନେ ଭାବନ୍ତି, ଚିନ୍ତା କରନ୍ତି, ସେ ସ୍ୱର୍ଗରେ ଧନ ପାଇବା ପଛ କଥା, ପ୍ରଭୁ ଏଇଠି ମୋ ଘରେ ଧନ ଭର୍ତ୍ତି ହେଇଯାଉ। ସ୍ୱର୍ଗରେ ଶାନ୍ତି, ସ୍ୱର୍ଗରେ ଖୁସି ଅଛି ପ୍ରଭୁ, ମୁଁ ବିଶ୍ୱାସ କରିଛି, କିନ୍ତୁ ଏଇଠି ଖୁସି ଢାଳି ଦିଅ। ସ୍ୱର୍ଗରେ ଆଶୀର୍ବାଦ ଅଛି, ବାଇବେଲରେ ଲେଖା ଅଛି ପ୍ରଭୁ, ମୁଁ ପଢୁଛି, ବିଶ୍ୱାସ କରୁଛି, ଏଇଠି ମୋତେ ଆଶୀର୍ବାଦ ଢାଳି ଦିଅ। ଅନେକ ସମୟରେ ଏଇ କ୍ଷଣକାଳ ସ୍ଥାୟୀର ଆଶୀର୍ବାଦ, ଖୁସି, ଆନନ୍ଦକୁ ଆମେ ଚାହିଁଥାଉ, ବ୍ଲେସିଂକୁ ଚାହିଁଥାଉ। କିନ୍ତୁ ପ୍ରଭୁ ତାଙ୍କ ପିଲାମାନଙ୍କ ପାଇଁ ଅନନ୍ତ ଜୀବନ ଦେବା ସହିତ ଅନନ୍ତ ଆଶୀର୍ବାଦ ମଧ୍ୟ ରଖିଛନ୍ତି। ହାଲେଲୁୟା। ଅନନ୍ତ ଆଶୀର୍ବାଦ, ଅନନ୍ତ ଖୁସି ରଖିଛନ୍ତି। ପରମେଶ୍ୱର ଚାହାନ୍ତି ଯେ ତାଙ୍କର ସନ୍ତାନମାନେ ସେଇ ଖୁସି, ସେଇ ଆନନ୍ଦ, ସେଇ ଆଶୀର୍ବାଦ ପାଆନ୍ତୁ ବୋଲି। ଏଇ କ୍ଷଣକାଳ ସ୍ଥାୟୀ ଜୀବନ ପାଇଁ ଆମେ ଆଶୀର୍ବାଦ, ମଙ୍ଗଳଦାନ, ଅନେକ ବିଷୟ ଆମେ ପ୍ରଭୁଙ୍କ ଠାରୁ ମାଗିଥାଉ। ପ୍ରିୟମାନେ, ତେଣୁ ଜୀବନ, ଏଇ ଜୀବନ ଗୋଟେ ପାଣି ଫୋଟକା ସଦୃଶ ଜୀବନ। କିନ୍ତୁ ପ୍ରଭୁ ଯୀଶୁ କହିଲେ, ତୁମ୍ଭେମାନେ ଯେପରି ଜୀବନ ପାଅ ପ୍ରଚୁର ପ୍ରଚୁର ପରିମାଣର। ସେଇ ପ୍ରଚୁର ପରିମାଣର ଜୀବନ ହେଉଛି ଅନନ୍ତ ଜୀବନ। ପ୍ରିୟମାନେ, ତେଣୁ ସେଦିନ ସେଇ ବ୍ୟକ୍ତି ଯିଏକି ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ, ଅଧିକାରୀ କହିଲେ ମାନେ ଉତ୍ତରାଧିକାରୀ, ଗୋଟେ ଜିନିଷର ଅଧିକାର ସେ କରିବ ଆଉ ତା ବିନା ଆଉ କିଏ ରାଜତ୍ୱ କରିବ ନାହିଁ। ପ୍ରଭୁ ଯୀଶୁ ମୁଁ ଅଧିକାରୀ ବୋଲି ଲେଖା ଅଛି। ଅନ୍ତତଃ ଏମିତି ହେଲେ କହିଥାନ୍ତା, ପ୍ରଭୁ ମୁଁ କ'ଣ କଲେ ଅନନ୍ତ ଜୀବନ ପାଇପାରିବି? ପ୍ରଭୁ ଅଧିକାର, ମୁଁ ଅଧିକାରୀ। ପ୍ରଭୁ କହିଲେ, ବାପାରେ ତୁ ଅଧିକାରୀ କ'ଣ ପାଇବାର ବି ଯୋଗ୍ୟ। ଲେଖା ଅଛି ସେ ଦୁଃଖିତ ହୋଇ ସେଠୁ ଚାଲିଗଲା ବୋଲି ଲେଖା ଅଛି। ଯୀଶୁଙ୍କର ବାକ୍ୟକୁ, ଆଜ୍ଞାକୁ, ଯାହା ଉପଦେଶ ଦେଲେ ଶୁଣିକରି ସେ ଦୁଃଖରେ ଚାଲିଗଲା। ପ୍ରିୟମାନେ, ଆଜି ଅନେକ ଲୋକମାନେ ଏଇ ଅନନ୍ତ ଜୀବନ ପାଇବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ପାଇପାରନ୍ତି ନାହିଁ। ଏଇ ପ୍ରଚୁର ଜୀବନ ପ୍ରଭୁ ଅନେକ ଲୋକମାନଙ୍କ ପାଇଁ, ଅନେକ ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇ ପ୍ରଚୁର ଜୀବନ ପ୍ରଭୁ ରଖିଛନ୍ତି, କିନ୍ତୁ ଅନେକ ଲୋକମାନେ ତାହା ଚେଷ୍ଟା କରନ୍ତି କିନ୍ତୁ ପାଇପାରନ୍ତି ନାହିଁ। ଏଇ କ୍ଷଣକାଳ ସ୍ଥାୟୀ ଜୀବନରେ ଅନେକ ପ୍ରଲୋଭନ, ଅନେକ ଅଭିଳାଷ, ଅନେକ ବିଷୟ ଗୁଡ଼ିକ କ'ଣ କରିଦିଏ, ଯୀଶୁଙ୍କର ସେ ଅନନ୍ତ ଜୀବନ, ପ୍ରଚୁର ଜୀବନ ଠାରୁ ଦୂରକୁ ନେଇଯାଇଥାଏ। ତେଣୁ ପ୍ରିୟମାନେ, ଅନନ୍ତ ଜୀବନ ଆମେ ଦେଖିବା ପ୍ରଥମ ଯୋହନ 5:11 ଆଉ 12 ପଦ ଟିକେ ପଢ଼ିବା। ପ୍ରଥମ ଯୋହନ, ସେହି ସାକ୍ଷ୍ୟ ଏହି ଯେ ଈଶ୍ୱର ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି। ପରମେଶ୍ୱର ଆମ୍ଭମାନଙ୍କୁ କୋଉ ଜୀବନ ଦେଇଛନ୍ତି? ଅନନ୍ତ ଜୀବନ ଦେଇଅଛନ୍ତି। ପୁଣି ସେହି ଜୀବନ ତାହାଙ୍କ ପୁତ୍ରଙ୍କ ଠାରେ ଅଛି। ସେହି ଜୀବନ ତାହାଙ୍କ ପୁତ୍ର ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି। ଯେ ପୁତ୍ରଙ୍କୁ ପାଇଅଛି, ଯେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି। ହାଲେଲୁୟା। ମୋ ପଛେ ପଛେ କହିବେ କି, ଯେ ପୁତ୍ରଙ୍କୁ ପାଇଅଛି, ଯେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି, ସେ ପ୍ରଚୁର ଜୀବନ ପାଇଅଛି, ସେ ଅନନ୍ତ ଜୀବନ ପାଇଅଛି। ହାଲେଲୁୟା। ପ୍ରିୟମାନେ, ଆମମାନଙ୍କର ଜୀବନ ଧନ୍ୟ। ଆଜି ଆମେ ସେଇ ପ୍ରଭୁଙ୍କୁ ପାଇଛୁ, ସେଇ ଯୀଶୁଙ୍କୁ ପାଇପାରିଛୁ, ସେଇ ପୁତ୍ରଙ୍କୁ ପାଇପାରିଛୁ। ହାଲେଲୁୟା। ଆଜି ଯେଉଁମାନଙ୍କ ନିକଟରେ ସେଇ ପ୍ରଭୁଙ୍କୁ ପାଇନାହାନ୍ତି, ଯେଉଁମାନେ ସେଇ ପୁତ୍ରଙ୍କୁ ପାଇନାହାନ୍ତି, ସେଇ ଯୀଶୁ ଖ୍ରୀଷ୍ଟଙ୍କୁ ପାଇନାହାନ୍ତି, ସେମାନଙ୍କ ପାଖରେ ଅନନ୍ତ ଜୀବନ ନାହିଁ, ଅନନ୍ତ ଜୀବନ ନାହିଁ। ଯେ ପୁତ୍ରଙ୍କୁ ପାଇଛି ସେ ଜୀବନ ପାଇଅଛି, ସେଇ ପ୍ରଚୁର ଜୀବନକୁ ଅନୁଭବ କରିପାରିଛି। ତେଣୁ ଯେଉଁମାନେ ପୁତ୍ରଙ୍କୁ ପାଇଛନ୍ତି ସେମାନେ ଜୀବନ ପାଇଛନ୍ତି ବୋଲି ଲେଖା ଅଛି। Praise the Lord, hallelujah. ତେଣୁ ଏଇ କ୍ଷଣକାଳ ସ୍ଥାୟୀ ଜୀବନରେ ଆମେ କେବେ ସନ୍ତୁଷ୍ଟ ହେବା ନାହିଁ। ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି ଯେ ତୁମେ ଉର୍ଦ୍ଧ୍ୱସ୍ଥ ବିଷୟରେ ସବୁବେଳେ କ'ଣ ହୁଅ? ଆସକ୍ତ ହୁଅ। ଅବ୍ରାହମ ଅବଶ୍ୟ ଧନୀ ବ୍ୟକ୍ତି ଥିଲେ, ତାଙ୍କର ଆହ୍ୱାନ ପରେ ଟେଣ୍ଟରେ ରହିଲେ, ତମ୍ବୁରେ ରହିଲେ, ଏଠି ସେଠି ଆମେ ଯେଉଁ ଦେଖୁଛୁ ବଡ଼ଫିଲ୍ଡ ମାନଙ୍କରେ ଟେଣ୍ଟ ବାନ୍ଧିକି ନିଜ ପିଲାମାନଙ୍କ ସହିତ ରୁହନ୍ତି, ସେମିତି ଅବସ୍ଥା ମଧ୍ୟ ପଳେଇ ଆସିଲା। କିନ୍ତୁ ଯେଉଁ ଫାଉଣ୍ଡେସନ୍, ଯେଉଁ ଘରକୁ ସଦାପ୍ରଭୁ ନିର୍ମାଣ କରିଛନ୍ତି, ସେଇ ଘରର ଅପେକ୍ଷାରେ ଥିଲେ ବୋଲି ଏବ୍ରୀ ପୁସ୍ତକରେ ଲେଖା ଅଛି। ହାଲେଲୁୟା। ସଦାସର୍ବଦା ସେଇ ଅନନ୍ତକାଳୀନ ଘର ପ୍ରତି ତାଙ୍କର ଦୃଷ୍ଟି ଥିଲା। ଯେତେ ଲୋକମାନଙ୍କର ଜୀବନକୁ ବଳିଦାନ କରିଦେଲେ, ଆମେ ଦେଖୁଛୁ ଶଦ୍ରକ ମୈଶକ ଅବେଦନଗୋ ବି ହୁଅନ୍ତୁ ବା ଦାନିଏଲ ହୁଅନ୍ତୁ, ସେମାନେ ନିଜର ଜୀବନକୁ ଚାହିଁନାହାନ୍ତି। ଏଇ କ୍ଷଣକାଳ ସ୍ଥାୟୀ ଜୀବନକୁ କ'ଣ ଆମେ ଲୋଭ ହେବା? ପକାଇ ଦିଅନ୍ତୁ ସିଂହ ଗାତରେ, ପକାଇ ଦିଅନ୍ତୁ ଅଗ୍ନିକୁଣ୍ଡରେ, କିନ୍ତୁ ମରିଗଲେ ସୁଦ୍ଧା ପ୍ରଭୁ ଆମମାନଙ୍କ ପାଇଁ ଅନନ୍ତ ଜୀବନ ରଖିଛନ୍ତି। ଏଇ ଭରସା, ଏଇ ବିଶ୍ୱାସ ସେମାନଙ୍କ ଜୀବନରେ ଥିଲା। Praise the Lord. ସେଥିପାଇଁ ସେମାନେ ଡେରିଂରେ କହିପାରୁଥିଲେ, ତମେ ଯଦି ଆମକୁ ଅଗ୍ନିକୁଣ୍ଡରେ ପକାଇବାକୁ ଇଚ୍ଛା ତାହେଲେ ପକାଅ ବୋଲି। ଆଜି ଅନେକ ପ୍ରଭୁଙ୍କ ଲୋକମାନେ ଯେଉଁମାନେ ବାଇବେଲ ହିଷ୍ଟ୍ରି ପଢ଼ିଛନ୍ତି, ସେମାନେ କୁହନ୍ତି ଯେ ଯେତେବେଳେ ସାଧୁ ପାଉଲଙ୍କୁ କାରାଗାରରେ ପକାଗଲା, ଅମୁକ ଦିନ ଡିକ୍ଲାର ହେଲା, ଏଇ ଦିନ ତୁମର ମୁଣ୍ଡ କାଟ ହବ, ତୁମର ମୁଣ୍ଡ କଟାଯିବ ବୋଲି। ଅନେକ ଲୋକମାନେ ବ୍ୟାଖ୍ୟା କରନ୍ତି ଯେ ସେଇ ଦିନ କେବେ ଆସିବ ବୋଲି ସେ ଜେଲରେ କ'ଣ କରୁଥିଲେ, ଗାର ପକାଉଥିଲେ। ପ୍ରହରୀମାନେ ଦେଖିଲେ, କହିଲେ ଆର ମୁଣ୍ଡ ପାଗଳ ହେଇଗଲା ଏ ଖବର ଶୁଣିକରି, ଏ ବୟା ହେଇଗଲା, ଆର ମୁଣ୍ଡ କିଛି କାମ କରୁନାହିଁ। ଦିନେ ପଚାରିଲେ, ବାପାରେ ତୁ ସବୁଦିନ ଏ ଗାର କ'ଣ ପକାଉଛୁ? ସାଧୁ ପାଉଲ କହିଲେ, ମୁଁ ସେଇ ଦିନ ଅପେକ୍ଷା କରୁଛି ଯେଉଁଦିନ ମୋର ମୁଣ୍ଡ କାଟ ହବ। କେତେ ଶୀଘ୍ର ଆସିବ ମୁଁ ସେଇ ଦିନ ଗଣି କରି ମୁଁ କ'ଣ କରୁଛି, ଗାର ପକାଉଛି। ହାଲେଲୁୟା। କାରଣ ସେ ଯେଉଁ ଜୀବନ କାଳ ମଧ୍ୟରେ ଥିଲେ, ସେଇ ଜୀବନ ଉପରେ ତାଙ୍କର ଭରସା ନଥିଲା। ସେ ଚାହୁଁଥିଲେ ଯେ ମୁଁ ଯେତେ ଶୀଘ୍ର ଗଲେ ମୁଁ ପ୍ରଭୁଙ୍କ ସହିତ ସାକ୍ଷାତ କରିବି ଆଉ ସେ ଅନନ୍ତ ଜୀବନର ଅଧିକାରୀ ହେବି। ହାଲେଲୁୟା। ତେଣୁ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନନ୍ତ ଜୀବନ ଅର୍ଥାତ୍ ପ୍ରଚୁର ଜୀବନ ଦେବା ପାଇଁ ସେ ଆସିଲେ। ଆମେ ଗୋଟିଏ ପଦ ପଢ଼ିବା, ପ୍ରଥମ କରନ୍ତି 15:19 ପଦ, ତାପରେ ଶେଷ କରିବା। ସାଧୁ ପାଉଲ ନିଜ ଅନୁଭବରେ ସେ କହୁଛନ୍ତି, ଯଦି କେବଳ ଏହି ଜୀବନ ନିମନ୍ତେ, ଯଦି କେବଳ ଏହି ଏହି ଜୀବନ ନିମନ୍ତେ, ଯୋଉ ଜୀବନ ଅସ୍ଥାୟୀ ଜୀବନ, ଯୋଉ ଜୀବନ କ୍ଷଣକାଳ ପାଇଁ ଜୀବନ, ଯୋଉ ଜୀବନ ଏବେ ଅଛି ଆଉ ଟିକେ ପରେ ନାହିଁ, ଏଇଭଳି ଜୀବନ ଉପରେ ଆମ୍ଭେମାନେ ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ଖ୍ରୀଷ୍ଟଙ୍କ ଠାରେ, ଅର୍ଥାତ୍ ଯୀଶୁଙ୍କ ଠାରେ ଭରସା ରଖିଅଛୁ। ଭରସା ରଖିଛୁ। ତେବେ ତେବେ ସମସ୍ତ ମନୁଷ୍ୟଙ୍କ ଠାରୁ ସମସ୍ତ ମନୁଷ୍ୟଙ୍କ ଠାରୁ ଆମ୍ଭେମାନେ ଆମ୍ଭେମାନେ ଦୁର୍ଭାଗ୍ୟ। କ'ଣ? ଦୁର୍ଭାଗ୍ୟ ବାକ୍ୟରେ ଲେଖା ଅଛି। ଏଇ ଜୀବନ ପାଇଁ ଯଦି ଆମେ ଖ୍ରୀଷ୍ଟଙ୍କ ଉପରେ ଭରସା ରଖିଛୁ, ନିର୍ଭର ରଖିଛୁ, ତାଙ୍କଠାରେ ବିଶ୍ୱାସ ରଖିଛୁ, ତାହେଲେ ସବୁ ଲୋକମାନଙ୍କ ଠାରୁ ଆଉ ଆମମାନେ କ'ଣ ଅଟୁ? ଦୁର୍ଭାଗ୍ୟ ଅଟୁ। ହାୟ ଦୁର୍ଭାଗ୍ୟ ବୋଲି ଲେଖା ଅଛି। ତେଣୁ ଆମେ କେଉଁ ଜୀବନ ଉପରେ ପ୍ରଭୁଙ୍କ ଠାରେ ଭରସା, ବିଶ୍ୱାସ, ଆସ୍ଥା ରଖିବାକୁ ହେବ? ଅନନ୍ତ ଜୀବନ ପାଇଁ। ହାଲେଲୁୟା। ଅନନ୍ତ ଜୀବନ ପାଇଁ ଆମ ପିଲାମାନଙ୍କୁ ମଧ୍ୟ ଶିଖେଇବାକୁ ହେବ ଯେ ପ୍ରଭୁ, ମୁଁ ତୁମ ଅନନ୍ତ ଜୀବନର ଯେପରି ଅଧିକାରୀ ହେବି, ତୁମେ ମୋତେ ସେହିପରି ପ୍ରସ୍ତୁତ କର। ହାଲେଲୁୟା। ଆମ ପରିବାରକୁ ମଧ୍ୟ ପ୍ରସ୍ତୁତ କରିବାକୁ ହେବ। ଏଇ ଜୀବନ କାଳ କ୍ଷଣକାଳ ସ୍ଥାୟୀ, ବାଷ୍ପ ସଦୃଶ, କୁହୁଡ଼ି ସଦୃଶ, ପାଣି ଫୋଟକା ସଦୃଶ। ଏବେ ଅଛି, ଆଉ ଅଳ୍ପ ସମୟ ପରେ ନାହିଁ। ଏଇ ଜୀବନ ପାଇଁ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି ଯେ ପ୍ରଭୁ ଅନୁଗ୍ରହ କରି ଏ ଜୀବନ ଆମମାନଙ୍କୁ ଦେଇଛନ୍ତି, କାରଣ ତାଙ୍କର ବିବିଧ ଦୟା ସକାଶୁ ଆମମାନେ ବିନଷ୍ଟ ହୋଇନାହୁଁ। କେବଳ ଅନୁଗ୍ରହ। ଏଇ ଜୀବନରେ ରହିବା ଆମମାନଙ୍କର ଯୋଗ୍ୟ ନାହିଁ, କିନ୍ତୁ ପ୍ରଭୁ ଆମମାନଙ୍କୁ ଯୋଗ୍ୟ ବିବେଚିତ କରି ଏଇ ଜୀବନରେ ଆମମାନଙ୍କୁ ରଖିଛନ୍ତି। କିନ୍ତୁ ଆମେ ସବୁବେଳେ ଏହି ପ୍ରାର୍ଥନା କରିବା ଦରକାର ଯେ ପ୍ରଭୁ, ମୁଁ ମୋର ପରିବାର ଯେପରି ତୁମର ସେଇ ଅନନ୍ତ ଜୀବନ, ସେଇ ପ୍ରଚୁର ଜୀବନର ଅଧିକାରୀ ହେଇପାରିବ। ହାଲେଲୁୟା। କାରଣ ପ୍ରଭୁ ଆମମାନଙ୍କୁ ଜୀବନ ଦେବା ପାଇଁ, ଅର୍ଥାତ୍ ପ୍ରଚୁର ଜୀବନ ଦେବା ପାଇଁ ସେ ଆମମାନଙ୍କ ଏଇ ପୃଥିବୀକୁ, ଏଇ ଜଗତକୁ ଶିଶୁ ରୂପରେ ଆସିଥିଲେ। ପ୍ରେଜ ଲର୍ଡ। ତେଣୁ ଯେଉଁମାନେ ସେଇ ଯୀଶୁଙ୍କୁ, ସେଇ ପୁତ୍ରଙ୍କୁ ପାଇଛନ୍ତି, ସେମାନେ ସେଇ ଅନନ୍ତ ଜୀବନ ପାଇଛନ୍ତି। ପ୍ରଭୁ ଏହି ସକଳ ବାକ୍ୟ ଦେଇ ବିଶେଷ କରି ଏହି ପରିବାରକୁ, ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।